ତୋର ଚରଣ ତଳେ ପଶୁ ଅଛି ଶରଣ ମୁହିଁ କ୍ଷମା କର ତୁ ବେଳେ ପୁଣ୍ୟ ନଦୀରୁ ଶିକୁଲ୍ୟାର ତୀରେ ତୋର ବାସ ପୁର ନିର୍ମାଣିମା ରହିଛୁ ଚୌଦିଗ ସୁବାସ ତୋର ଶେଷ ମହିମା ଅଟଇ ମହାମାଇ କବି ସୂର୍ଯ୍ୟ ନଗରରେ ରହିଛି ମୂର୍ତ୍ତି ଅଟେ ତୁ ଦୁଇ ଧରା କୋଟ ପାଣ୍ଡେ ରହିମା ପୂର୍ବ ଦିଗକୁ ଚାହିଁ ଭକ୍ତଗଣଙ୍କର ମନକୁ ମାତ ନେଇଛୁ ମୋହି ପୂର୍ବୁ କେତେ ପୁଣ୍ୟ କରିଣ ଥିଲେ ପିତଳ ଜନ ତୋର ଦର୍ଶନ କରିଣ ଅନ୍ତିହର ସମନ ହୋଇଥିଲା ଜାତ ତହର ଜମିଥିଲା ଭୁବନ ଲୋକ ସମୂହରେ ଏଇ ନଗରେ ନଥିଲା ସ୍ଥାନ ଅନେକ ଦେଶରୁ ଆସିଣ ଥିଲେ ଭଗତ କେତେ କଳନାଥ ନାହିଁ ସେଥିରେ ମୁଁ ଲେଖିବି ମା କେତେ ବିରାଟ ମୂରତି ତୋର ନିର୍ମାଣୀ ଥିଲେ ଭକ୍ତେ ମଥା ଘୁରିଯାଏ ଜନନୀ ଚାହିଁଦେଲେଟି ତତେ ଭୋକ ଶୋଷ ଉପବାସରେ ତୋର ଦର୍ଶନ ପାଇଁ ଭକ୍ତଙ୍କ ଉଲ୍ଲାସ ରବ ତତେ ଦେଖି ମହାମାଇ ଭକ୍ତ ଭୁବନକୁ ଆଣିଏ ନଗରେ ଧୋଇଦେଲୁ କି ଯୁଆଡ଼େ ଚାହିଁବ ସବୁଠି ଜୟ ମହାମାଇ କି ହରିବୋଲ ହୁଳହୁଳିରେ କମ୍ପିଗଲା ଭୁବନ ମହା ଆନନ୍ଦରେ ସରବେ କରିଲେ ତୋର ଗାନ ସୁଲୁସୁଲୁ ହୋଇ ସେଦିନ ବହୁଥିଲା ପବନ ମା ବିଜେ କରି ଅଛନ୍ତି କବି ସୂର୍ଯ୍ୟ ଭୁବନ ନାଇଁ ତ ନଇଛି ନଥିବ ଏପରି ଜାତ ଦେବ ଏପରି ଜାତ ହେବ ବୋଲି ଆଉ ନ ଭାବ ସର୍ବେ ଥିଲା ଶୁଭ ବେଳା ବୋଲିଣ ଭକ୍ତି ଦେଖିଲେ ସର୍ବେ ସେ ମହାମାଇଙ୍କ ଚରଣେ ଭକ୍ତି ରଖ ମାନବେ ଆପଦ ବିପଦ ତରିବେ ସେ ଜଗତ ଜନନୀ କବି ସୂର୍ଯ୍ୟବାସୀ କହେ ତାଙ୍କ ପାଦେ ଦଇନି ମହାମାଇ ନାମ ତାଙ୍କର ଶେତ ଦୁଷ୍ଟ ଦଳିନି ଭକ୍ତଙ୍କ ଭକ୍ତିରେ ଅଭୟ ବର ଦେନ୍ତି ଜନନୀ ଯେଉଁ ମହାମାଇ ମହିଷାସୁରକୁ ବଧ କଲେ ରକ୍ତ ବୀଜ ରକ୍ତ ଶୋଷିଣ ମୃତ୍ୟୁ ଉଚ୍ଛ୍ୱାସ କଲେ ରାମ ରାବଣ ଯୁଦ୍ଧ ବେଳେ ବିଂଶ ପାଣି ଡାକିଲେ କୋଳ କରି ମାତା କୋଳରେ ରାବଣକୁ ଧରିଲେ ଶ୍ରୀରାମ ଦେଖିଲେ ରାବଣ ଅଛି ମାତା କୋଳରେ ବିରସ ମନରେ ଧନୁକୁ ଫିଙ୍ଗି ଦେଉଳବାରେ ମାଙ୍କ ସ୍ତୁତି ଯେ କଲେ କ ରାମ ଅତି କାତର ମଥା ଘୁରିଯାଏ ତାଙ୍କର ଶକ୍ତି ନାହିଁ ଦେହରେ ସେକାଳେ ଜନନୀ କହିଲେ ଶ୍ରୀରାମଙ୍କୁ ଏ ଗିରି ମୋର ପୂଜା କୋଟି ଶ୍ରୀରାମ ଏ ତୁମେ ଚଞ୍ଚଳ କର ପୁଣି ତୋର ପୂଜା କରିଲେ ରାମ ସମୁଦ୍ର ତୀରେ ପୂଜା ଶେଷ ଦିନ ଛେଦନ କଲେ ରାବଣ ଶିର ମୁଢ଼ ଠାରୁ ମୁଢ଼ ଅଟଇ ଏ ଦିନ ବନ୍ଧୁ ତୋର ଚରଣ ସର୍ବଦା ମୁଁ ଯେ ଅଟେ କିଙ୍କର ଆହେ ମହାମାଇ ଜନନୀ ମତେ ସୁଦୟ କର ଭବସାଗରରୁ ମତାଏ ହେଲେ ଉଦ୍ଧାର କର।